ब्रह्मचर्येण तपसा देवामृत्युम् उपाग्नतः। ॐ श्री परमात्मने नमः। एई जो सूक्तटी ଏହା ଅଥର୍ବବେଦରୁ ଉପନୀତ ହେଉଛି। ଏଠାରେ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏହାର ପରାକାଷ୍ଠା ଏବଂ ଏହାର ବାକ୍ୟାର୍ଥ ବର୍ତ୍ତମାନ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଏହି ଚ୍ୟାନେଲଟି ଏଥିପାଇଁ ତିଆରି କରାଯାଇଛି ବ୍ରହ୍ମଚର୍ଯ୍ୟ ଦ୍ୱାରା ପିଲାମାନଙ୍କର ଏବଂ ଯେଉଁମାନେ ବ୍ରହ୍ମଚର୍ଯ୍ୟହୀନ ହୋଇ ଯାଇଛନ୍ତି ସେମାନଙ୍କର କିପରି ପୁନରୁଦ୍ଧାର ହୋଇପାରିବ, ସେଇ ପାଇଁ ଏହି ଚ୍ୟାନେଲଟିର ସୃଷ୍ଟି ହୋଇଛି। ତେଣୁ ମୁଁ ପ୍ରଥମେ କହି ବ୍ରହ୍ମଚର୍ଯ୍ୟ ଏବଂ ତପସ୍ୟା ଦ୍ୱାରା ଦେବତାମାନେ ମଧ୍ୟ ମୃତ୍ୟୁକୁ ଜିଣିଛନ୍ତି। ଏହା ଧ୍ରୁବ ସତ୍ୟ। ବ୍ରହ୍ମଚର୍ଯ୍ୟ ମାଧ୍ୟମରେ ଆମେ ସକଳ ଶକ୍ତିର ଆଧାର ହୋଇପାରିବୁ। ସକଳ ଶକ୍ତିକୁ ଆମେମାନେ ମଧ୍ୟ ଜିଣିପାରିବୁ। ତେଣୁ ସେହି ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ଆଜିଠୁ ଆମର ଧର୍ମ ହେବା ଉଚିତ। ଯେଉଁ ଦେଶରେ ବାଳକମାନଙ୍କ ପାଇଁ ବ୍ରହ୍ମଚର୍ଯ୍ୟ ଅନିବାର୍ଯ୍ୟ ଥିଲା, ଯେଉଁ ଜାତିର ସମୂହ ଉନ୍ନତି ପାଇଁ 4 ଆଶ୍ରମ ମଧ୍ୟରେ ବ୍ରହ୍ମଚର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ଥିଲା, ବଡ଼ ଦୁଃଖର କଥା ସେହି ଦେଶରେ ବ୍ରହ୍ମଚାରୀମାନଙ୍କର ବ୍ରହ୍ମଚର୍ଯ୍ୟ ଆଜି ଲୁପ୍ତପ୍ରାୟ ଅବସ୍ଥାରେ। ଯେଉଁ ଦେଶର ଶିଶୁ ସିଂହ ଛୁଆ ସହିତ ଖେଳୁଥିଲା, ଯେଉଁ ଦେଶର ଶିଶୁର ପଦାଘାତରେ ପାହାଡ଼ ଚଟାଣ ଭାଙ୍ଗି ଚୁରମାର ହୋଇଯାଉଥିଲା, ସେହି ବୀର୍ଯ୍ୟ ପ୍ରଧାନ ଦେଶ ଆଜି ଶକ୍ତିହୀନ ହୋଇଯାଇଛି। ଆଜି ଦେଶର ଲକ୍ଷ ଲକ୍ଷ ବାଳକ ବ୍ରହ୍ମଚର୍ଯ୍ୟ ଆଚରଣରୁ ଭ୍ରଷ୍ଟ ହୋଇ ଯୁବାବସ୍ଥା ଆସିବା ପୂର୍ବରୁ ଅପକ୍ୱ ବୀର୍ଯ୍ୟକୁ ନଷ୍ଟ କରି ନିଜର ବଳ, ବୁଦ୍ଧି, ତେଜ ଓ ଉତ୍ସାହହୀନ ଅବସ୍ଥାକୁ ଉପନୀତ ହୋଇଯାଉଛନ୍ତି। ଲକ୍ଷ ଲକ୍ଷ ଯୁବକ ନାନା ପ୍ରକାର ବ୍ୟାଧିରେ ପୀଡ଼ିତ ହେଉଛନ୍ତି ଏବଂ ଲକ୍ଷ ଲକ୍ଷ ଯୁବକ ନିଜର ମାତା ପିତା ଏବଂ ନିରାଶ୍ରୟ ଯୁବତୀ ପତ୍ନୀକୁ ଛାଡ଼ି ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସଂଯମ, ନିୟମ, ସାଧନ, ସୁଖ, ମନୁଷ୍ୟତ୍ୱ ଭୀଷଣ ଭାବରେ ହ୍ରାସ ପାଇଛି। ଏହି ଦୁର୍ଦ୍ଦଶାଗ୍ରସ୍ତ ଦେଶର ରକ୍ଷା କେବଳ ବ୍ରହ୍ମଚର୍ଯ୍ୟର ପୁନଃପ୍ରତିଷ୍ଠା ଦ୍ୱାରା ହିଁ ସମ୍ଭବ ହୋଇପାରିବ। ସେଥିପାଇଁ ଏହି ବିଷୟ ଉପରେ ଯେଉଁ ପ୍ରଥମେ ଶାସ୍ତ୍ର ବାକ୍ୟ ଥିଲା, ସନ୍ଥ ବାକ୍ୟ ଥିଲା, ତାକୁ ମୁଁ ଏଠାରେ ଆପଣଙ୍କ ନିକଟରେ ଉପସ୍ଥିତ କରାଇଲି। ଆମର ଜୀବନର ଲକ୍ଷ୍ୟ ଏବଂ ତାହାର ସମାଧାନ, ଏହାର ପୂର୍ବବର୍ତ୍ତୀର ପାର୍ଟ 2 ମୁଁ ଆଣିବି। ତେଣୁ ଆପଣମାନେ ଆପଣମାନଙ୍କର ପିଲାକୁ ଉପଯୁକ୍ତ ସଂସ୍କାର ଦେବା ପାଇଁ, ସୁଚରିତ୍ର ଗଠନ କରିବା ପାଇଁ ଏହି ଚ୍ୟାନେଲଟିକୁ ଆପଣମାନେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଶର ଭବିଷ୍ୟତକୁ ଆପଣମାନେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆଗକୁ ନେଇ ଚାଲନ୍ତୁ। ହରି ଓମ୍ ତତ୍ସତ୍।